ହତ ଶ୍ରୀଲଙ୍କା, କ'ଣ ହେବ ଶ୍ରୀଲଙ୍କାର ଭବିଷ୍ୟତ? ଶ୍ରୀଲଙ୍କାରେ ଲାଗୁ ହେଲା ଏମର୍ଜେନ୍ସି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ କଂଗ୍ରେସର ବକ୍ତବ୍ୟ। ୱି ଶୁଡ୍ ନଟ୍ ମେକ୍ ଦ୍ରୌପଦୀ ମୁର୍ମୁ ଜି ଆଜ୍ ଅ ସିମ୍ବଲ୍ ଅଫ୍ ଆଦିବାସୀ। ବିବାଦୀୟ ବକ୍ତବ୍ୟ ଦେଇ ଚର୍ଚ୍ଚାରେ କଂଗ୍ରେସ ରାଷ୍ଟ୍ରୀୟ ମୁଖପାତ୍ର ଅଜୟ କୁମାର। ବିଜେପି କହିଲା ଓଡ଼ିଆ ସ୍ୱାଭିମାନ ଓ ଭାବାବେଗକୁ ଆଘାତ କରିଛି କଂଗ୍ରେସ। ସାର ଯୋଗାଣକୁ ନେଇ ବିଧାନସଭାରେ ଉଦ୍ବେଗ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଦ୍ରୌପଦୀଙ୍କ ପାଇଁ ବଢ଼ିବା ଲାଗିଛି ସମର୍ଥନର ଲମ୍ବା ଲାଇନ। ମୋଦିଙ୍କ ମାଷ୍ଟରଷ୍ଟ୍ରୋକ୍ ଆଗରେ ସମସ୍ତେ ଫିକା। ଏହା ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ମୋ ସହ ସନ୍ଧ୍ୟା 7ଟାରେ 7 PM ପ୍ରାଇମ୍ ଓଡ଼ିଶାରେ।